ସ୍ୱର ବିଧାୟକଙ୍କ ଅଶାଳୀନ ଆଚରଣ ଓ ତାଙ୍କ ସମର୍ଥକମାନଙ୍କର ଗୁଣ୍ଡାରାଜ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ପ୍ରେସ୍ ମିଟ୍ କରିଅଛି। ଆମର ଦାବି ସ୍ୱରର ବିଧାୟକ ରାମ ସେନା ଚାଲିଥିଲା, ରାମ ସେନାର ରାମନବମୀ ଉପଲକ୍ଷେ ରକ୍ତଦାନ ଶିବିର ଚାଲିଥିଲା। ରାମ ସେନା ଏକ ଅଣରାଜନୈତିକ ସଂଗଠନ, ସେଥିରେ ସର୍ବଧର୍ମାବଲମ୍ବୀ ଲୋକ ଯୋଗ ଦେଉଥିଲେ। ପୂର୍ବରୁ ମଧ୍ୟ ପ୍ରତିବର୍ଷ ବିଧାୟକ ଏବଂ ସବୁ ଦଳର ଲୋକମାନେ ସେଥିରେ ଯୋଗଦାନ କରୁଥିଲେ। ତାଙ୍କର ହଠାତ୍ କ'ଣ ହେଲା, ସିଏ ରାମ ସେନାର ଜଣେ ଭକ୍ତଙ୍କୁ ଗାଳିଗୋଲଜ କଲେ, ତାକୁ ଭିଡ଼ିଓ ଭାଇରାଲ ହେଲା। ତାପରେ ଆମର ବିଜେପିର କିଛି କାର୍ଯ୍ୟକର୍ତ୍ତା ତାକୁ ସେୟାର କରିଥିଲେ, ପ୍ରକାଶ ମାଝୀ, ଭାରତ ଦାସ ଏହାକୁ ସେୟାର କରିଥିଲେ, ଅନ୍ୟମାନେ ମଧ୍ୟ ସେୟାର କରିଥିଲେ। ତାଙ୍କର ଗୁଣ୍ଡା ମାନେ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ଏବଂ ତାଙ୍କ ଘରେ ପଶି ମା' ଭଉଣୀଙ୍କର ଅତ୍ୟାଚାର ହେବା ଏବଂ ତାଙ୍କୁ ଘରେ ପଶି ବିଭିନ୍ନ କଟୁ ମନ୍ତବ୍ୟରେ ଗାଳିଗୋଲଜ କରିଛନ୍ତି। ଏହି ପ୍ରତିବାଦରେ ଆମେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବୁ। ଯଦି ଆଗାମୀ ଦିନରେ ପ୍ରଶାସନ ତା'ର କିଛି ବିକଳ୍ପ ବ୍ୟବସ୍ଥା ବା ଯେଉଁମାନେ କେସ୍ କରୁଛନ୍ତି ବିଜେପିର କାର୍ଯ୍ୟକର୍ତ୍ତା, ତାକୁ ଯଦି କେସ୍ ରୁଜୁ ନ କରନ୍ତୁ, ସେମାନଙ୍କୁ ଯଦି ଜେଲ୍ରେ ଭର୍ତ୍ତି ନ କରିବା ପର୍ଯ୍ୟନ୍ତ ଆମେ ବିଧାୟକଙ୍କର ଇଙ୍ଗିତ ରହିଛି, ତେଣୁ ଆମେ ତାକୁ ବିରୋଧ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଗତ କିଛି ଦିନ ତଳେ ସୁରର ବିଧାୟକ ଯେଉଁଭଳି ଭାବରେ ଜଣେ ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଫୋନ୍ ମାଧ୍ୟମରେ ଗାଳି ଦେଇଥିଲେ, ତାହାର ସେହି ଭିଡ଼ିଓର ସେହି ଅଡ଼ିଓ କ୍ଲିପ୍ର ଭାଇରାଲ ହେଲା ପରେ ଆମ ଦଳର ଜଣେ ଆଇଟି ସେଲ୍ର କାର୍ଯ୍ୟକର୍ତ୍ତା ତାକୁ ସେୟାର କରିଥିଲେ। ତାଙ୍କୁ ଯେଉଁଭଳି ଭାବରେ ବିଧାୟକ ନିଜେ ଫୋନ୍ରେ ଅତ୍ୟନ୍ତ ଶ୍ରାବ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ତାହା ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଶୋଭା ଦିଏ ନାହିଁ ଏବଂ ଆମେ ତା'ର ଘୋର ନିନ୍ଦା କରୁଛୁ। ଏବଂ ଯେଉଁ ଗୁଣ୍ଡାମାନଙ୍କୁ ପଠାଇ ସେଠି ସେ ବିଧବା ମହିଳା ଏବଂ ତାଙ୍କ ପୁଅକୁ ଧମକାଇଥିଲେ, ତାଙ୍କ ବିରୁଦ୍ଧରେ ଏଫ୍ଆଇଆର୍ ହେଲା ପରେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ଯଦି ପ୍ରଶାସନ ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଭାରତୀୟ ଜନତା ପାର୍ଟି ଖାଲି ସ୍ୱର ନୁହେଁ, ଏ କଥାକୁ ଉପରକୁ ମଧ୍ୟ ନେବା, ଆମେ ରାଜ୍ୟରେ ମଧ୍ୟ ଆଲୋଚନା କରିବୁ। ଏବଂ ମୋତେ ଲାଗୁଛି ବିଜୁ ଜନତା ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ଦିନକୁ ଦିନ ଇଣ୍ଟଲରାନ୍ସ ତାଙ୍କର ବଢ଼ିଯାଉଛି ଏବଂ ଅସହିଷ୍ଣୁତା ବଢ଼ିଯାଉଛି। ମୁଁ ଭାବିପାରୁନି, ଚିନ୍ତା କରିପାରୁନି, ରାଜ୍ୟବାସୀ ତାଙ୍କୁ କ୍ରମାଗତ ଭାବରେ ପଞ୍ଚମ ଥର ଜିତେଇଲା ପରେ ତାଙ୍କ ପାଖରେ କ'ଣ ଏମିତି ଅସୁବିଧା ରହିଯାଉଛି ଯାହା ତାଙ୍କର କମି ଅଛି। ଏତେ ସ୍ନେହ ଶ୍ରଦ୍ଧା ଦେଲା ପରେ ରାଜ୍ୟବାସୀ, ତଥାପି ସାଧାରଣ ଜନତାଙ୍କୁ ସେ ଏଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ତ କହିବି ଏ ପାଇଁ କେବଳ ବିଧାୟକଙ୍କୁ ଦାୟୀ କରାଯାଇପାରିବ ନାହିଁ, ଏଥିପାଇଁ ରାଜ୍ୟର ସଭାପତି ଏବଂ ତାଙ୍କର ସବୁଠୁ ଶ୍ରେଷ୍ଠ ନେତୃତ୍ୱ ନବୀନ ବାବୁ ଦାୟୀ। କାହିଁକିନା ଯେତିକ କ୍ରିମିନାଲ, ଯେତିକ ଖଣି ଚୋର, ଡାଲି ଚୋର ଏବଂ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତି ଆଜି ବିଧାୟକ ଏବଂ ମନ୍ତ୍ରୀ ହୋଇଛନ୍ତି, ତାହାର ପରିଣାମ ଯାହା ହେବା କଥା ଆପଣମାନେ ମଧ୍ୟ ଜାଣିସାରିଲେଣି ଏବଂ ରାଜ୍ୟବାସୀ ମଧ୍ୟ ତାହାର ଉଦାହରଣ ପାଇସାରିଲେଣି। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ଏ ବାର୍ତ୍ତା ଆମେ ସାରା ସ୍ୱର ନୁହେଁ, ସାରା ଓଡ଼ିଶାରେ ଦେବାକୁ ଚାହୁଁଛୁ ଯେ ଭାରତ ବିଜୁ ଜନତା ଦଳ ଆଜିକାଲି ସାଧାରଣ ଲୋକଙ୍କ ମଧ୍ୟରେ ତାଙ୍କର ଅସହିଷ୍ଣୁ ଭାବ ଯୋଗୁଁ କିପରି ଭାବରେ ଜଣେ ଶ୍ରୀରାମ ସେନାର କର୍ମୀଙ୍କୁ, ଶ୍ରୀରାମ ସେନାର ସଦସ୍ୟଙ୍କୁ ରକ୍ତଦାନ ଭଳି ପୁଣ୍ୟ କର୍ମରେ ଯୋଗ ଦେଇଥିବାରୁ ତାଙ୍କୁ କିଭଳି ଭାବରେ ବ୍ୟବହାର କରିଛନ୍ତି ଏବଂ କିଭଳି ଗାଳି ଦେଉଛନ୍ତି ଦେଖନ୍ତୁ। 25/4 ଅର୍ଗସ୍ ନ୍ୟୁଜ୍ରେ ଯେଉଁ ଗୋଟେ ଅଡ଼ିଓ କ୍ଲିପ୍ ଭାଇରାଲ ହୋଇଥିଲା ବିଧାୟକଙ୍କୁ ନେଇକି, ଏବଂ ବିଧାୟକ ସେଥିରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାର ଏକ ଅଡ଼ିଓ କ୍ଲିପ୍ ଭାଇରାଲ ହୋଇଥିଲା, ଜଣେ ସଚେତନ ନାଗରିକ ହିସାବରେ ମୁଁ ତାକୁ କେବଳ ସେୟାର କରିଥିଲି, କିନ୍ତୁ ଏହି ସେୟାରକୁ ନେଇକରି ବିଧାୟକଙ୍କର କିଛି ପାଖ ଲୋକ ଯେଉଁମାନେ କି ବାପି ଭୂମିକ ନା ହଁ ବାପି ଭୂମିକ ଶୁଭ୍ରାଂଶୁ ପୁଇ ଏଇମାନେ ଏତେ କ୍ରୋଧାନ୍ୱିତ ହୋଇଯାଇଥିଲେ ଯେ ସେମାନେ ମୋତେ ଫୋନ୍ରେ ମୋତେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଆଉ ମୋ ସ୍ତ୍ରୀକୁ ଧର୍ଷଣ କରିବେ ବୋଲି ଧମକ ଦେଇଥିଲେ। ଖାଲି ସେତିକିରେ ତାଙ୍କର ମନ ବୁଝିନଥିଲା ଆଜ୍ଞା, ହଁ ଥାନାରେ ଏ ବାବଦରେ ମୁଁ ତ ମୋର ବକ୍ତବ୍ୟ ରଖିଛି ନା, ଏ ବାବଦରେ ମୁଁ ଅଭିଯୋଗ କରିଛି, ଅଭିଯୋଗ 4 ହୋଇଗଲାଣି କିନ୍ତୁ ମୋର ଅଭିଯୋଗ ଏପର୍ଯ୍ୟନ୍ତ ରେଜିଷ୍ଟର ମଧ୍ୟ କରାଯାଇନାହିଁ।
ଏଥିପାଇଁ ମୁଁ ସୁରକ୍ଷା ନିଶ୍ଚିତ ଭାବରେ ବିଧାୟକଙ୍କ ପକ୍ଷରୁ ମୋ ଜୀବନ ପ୍ରତି ଭୟ ରହିଛି, ତେଣୁ ହେଉଛି ମୁଁ ସୁରକ୍ଷା ଏଥିପାଇଁ ଲୋଡ଼ୁଛି।